ହଜିବାକୁ ବସିଲାଣି କଟକର ତାରକସି କାମ। କାମ କରୁଥିବା କାରିଗରଙ୍କୁ ମିଳୁନି ପ୍ରୋତ୍ସାହନ। ଜିଆଇ ମାନ୍ୟତା ପାଇଲା ପରେ ଏବେ ହବ ପାଇଁ ହେଲାଣି ଦାବି। ଦିନ ଥିଲା ହଜାର ବର୍ଷର ସହର କଟକର ଗଳିକନ୍ଦିରେ ଥିଲେ ରୂପା ତାରକସି କାରିଗର। ସୁନ୍ଦର ସୁନ୍ଦର ରୂପା ତାରକସି କାର୍ଯ୍ୟ କରି ଭଲ ବ୍ୟବସାୟ କରିବା ସାଙ୍ଗକୁ ପ୍ରଶଂସା ସାଉଣ୍ଟୁଥିଲେ ଏମାନେ। ପ୍ରଥମେ ମଧୁବାବୁ ଓ ପରେ ବିଜୁ ବାବୁ କଟକର ରୂପା ତାରକସି କାର୍ଯ୍ୟର ପ୍ରଚାର ପ୍ରସାର, ତାରକସି କାରିଗରଙ୍କୁ ବଞ୍ଚାଇ ରଖିବା, କଟକକୁ ତାରକସି କାର୍ଯ୍ୟର ହବ୍ କରିବା ପାଇଁ ଦେଖିଥିଲେ ସ୍ୱପ୍ନ। ଏଥିପାଇଁ ବିଂଶ ଶତାବ୍ଦୀରେ ଉତ୍କଳ ୱାର୍କ ଫ୍ୟାକ୍ଟ୍ରି ପ୍ରତିଷ୍ଠା କରିଥିଲେ ମଧୁବାବୁ। ତାହା ବନ୍ଦ ହେବା ପରେ 1962 ମସିହାରେ ତତ୍କାଳୀନ ଶିଳ୍ପମନ୍ତ୍ରୀ ବିଜୁ ପଟ୍ଟନାୟକ ଖପୁରିଆରେ ପ୍ରତିଷ୍ଠା କରିଥିଲେ କଳିଙ୍ଗ ଫିଲିଗ୍ରି ସମବାୟ ସମିତି। ଏଠି କଟକ ସହରର ରୂପା ତାରକସି କାରିଗର କାର୍ଯ୍ୟ କରିବା ସହ ଭଲ ରୋଜଗାର କରୁଥିଲେ। ତେବେ ତାହା ବନ୍ଦ ହେବା ପରେ ତାରକସି ପେଶାରୁ ଅନେକ କାରିଗର ଦୂରେଇ ଯାଇଛନ୍ତି। ସେମାନଙ୍କ ଭବିଷ୍ୟତ ପିଢ଼ି ଆଉ ସେହି ପେଶାକୁ ଆସୁନାହାନ୍ତି। ଏଇଟା ହଜାର ବର୍ଷର ସହର କଟକ ସିଲଭର ସିଟି ମାନେ ତାରକାସି, ଯେଉଁଟାକି ଆପଣଙ୍କର ଖାସ କରିକି ଆପଣଙ୍କ ମହମ୍ମଦିଆ ବଜାର, ଅଲିସା ବଜାର, ଡଗରପଡ଼ା, ମାନସୀପାଟନା ଆଉ ଆପଣଙ୍କର ଏଇ ନେବରିଂ ଏରିଆରେ ଫିଲିଗ୍ରିଟା ବହୁତ ହେଉଛି। ତାହାର ମେନ୍ ମୂଳ ପେଣ୍ଠ ହେଉଛି ମହମ୍ମଦିଆ ବଜାର। ଫିଲିଗିରି ମାନଙ୍କର ଉତ୍ଥାନ ଆହୁରି ହେବ, ବହୁତ ଜିନିଷ ଆମେ ଛାଡ଼ିପାରିବୁ, ଯେଉଁଥିରେ କି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଫିଲିଗିରି ଉପରେ ଜାଣିନାହାନ୍ତି, ତାଙ୍କୁ ବି ଆମେ ଆୱାରନେସ୍ କରିବୁ ଫିଲିଗିରି ଉପରେ। ଆଜ୍ଞା, କୌଳିକ ବୃତ୍ତିକି ଆପଣେଇକି ଆପଣେଇକି କଟକ ସହରରେ ବହୁତ କାରିଗର ଆଗରୁ ଥିଲେ, କିନ୍ତୁ ବର୍ତ୍ତମାନ ଦିନକୁ ଦିନ କମିଗଲେଣି ସବୁ କାରିଗର, କାରଣ ଏହାର ଆର୍ଥିକ ମେରୁଦଣ୍ଡ ଭଲ ନାହିଁ ଆଉ କମ୍ ପଇସା ଏସବୁ। ଖାଲି GI ଟ୍ୟାଗ୍ ମିଳିଗଲେ କିଛି ହେବ ନା। ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେଉଁଟାକି ନୂଆ ହବ୍ ଏଠି କରିକି ନୂଆ ପିଲାମାନଙ୍କୁ ଟ୍ରେନିଂ ଦେଇକି ଆଗକୁ କଳାକୁ ନେବାକୁ ପଡ଼ିବ, ନଚେତ ଆଗାମୀ ବର୍ଷରେ ଏଇଟା ଲୋପ ପାଇଯିବ କଟକ ସହରରୁ। ସରକାରଙ୍କ ଉଦାସୀନତା ଯୋଗୁଁ ଏବେ କଟକ ସହରରେ ଖାଣ୍ଟି କଟକିଆ ରୂପା ତାରକସି କାରୁକାର୍ଯ୍ୟ ଧିମେଇ ଯାଇଛି। ଭଲ ବଜାର ନଥିବା ଏବଂ ପ୍ରୋତ୍ସାହନ ନ ମିଳିବା କାରଣରୁ ଏହି ପେଶାରୁ ମୁହଁ ମୋଡ଼ି ଦେଇଛନ୍ତି ଅନେକ କାରିଗର, ଯାହାଫଳରେ ଏବେ କଟକ ବଜାରରେ କଲିକତା ରୂପା ତାରକସି ଅଳଙ୍କାର ବିକ୍ରି ହେଉଛି। ତଥାପି ଏମାନଙ୍କୁ ପ୍ରୋତ୍ସାହନ ମିଳିଲେ ଏହି କାର୍ଯ୍ୟକୁ ଜୋର ଦିଆଯିବ। ଏନେଇ କଟକ ମହାନଗର ନିଗମ ପକ୍ଷରୁ ସମସ୍ତ ପ୍ରକାରର ସହଯୋଗ ଯୋଗାଇ ଦିଆଯିବ ବୋଲି ଅର୍ଗସକୁ ପ୍ରତିକ୍ରିୟା ଦେଇ କହିଛନ୍ତି ମେୟର ସୁବାସ ସିଂ। ତାରକସି ହବ୍ ପାଇଁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବଡ଼ ପରିକ୍ରମା ରଖିଛନ୍ତି, ସେ ପ୍ରୋଜେକ୍ଟଟା ଅଛି ବର୍ତ୍ତମାନ। ମହାନଗର ନିଗମ ପକ୍ଷରୁ ମଧ୍ୟ ଆମେ ଯେଉଁ ବଡ଼ ଲାଇବ୍ରେରୀ କରୁଛୁ, ବୃହତ୍ତମ ଲାଇବ୍ରେରୀ 30,58,00,000 ବିଶ୍ୱନାଥ ପଣ୍ଡିତ ଲାଇବ୍ରେରୀ, ସେଥିରେ ଗୋଟେ ହଲ୍ ଆମେ କରିବାକୁ ଚାହୁଁଛୁ ତାରକସି ଏକ୍ଜିବିସନ୍ କାରୁକାର୍ଯ୍ୟକୁ ପ୍ରଦର୍ଶିତ କରିବା ପାଇଁ। ତାରକସି ପାଇଁ ଗୋଟେ ମାର୍କେଟିଂ ନୂଆ ବଜାର ହେବା ଦରକାର, ଗୋଟେ ହବ୍ ହେବା ଦରକାର, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ପରିକଳ୍ପନା କରିଛନ୍ତି। ଆଉ ତାରକସି କାମ ସହିତ ଜଡ଼ିତ ଶ୍ରମିକ ଲୋକମାନେ ପାଇଁ ମଧ୍ୟ କଲ୍ୟାଣକାରୀ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହେବା ପାଇଁ ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ। ତାରକସିଟା ହେଉଛି ଆମ ପରିଚୟ ଆଉ କଟକର ଗୌରବ ସହିତ ଜଡ଼ିତ। ତାରକସି କାର୍ଯ୍ୟକୁ ପ୍ରୋତ୍ସାହନ ଦେବା ଲାଗି ରାଜ୍ୟ ସରକାରଙ୍କ ତରଫରୁ କି ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।